ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାଲିକୁଦା ତହସିଲ ପାହାରଣା ସର୍କଲର ଆର୍ଆଇ ରମାକାନ୍ତ ବେହେରା। ଜଗତସିଂହପୁର ଜିଲ୍ଲା ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହେଲେ ଅଭିଯୁକ୍ତ ଆର୍ଆଇ। ସୂଚନା ଅନୁଯାୟୀ ନିକୁଞ୍ଜ କିଶୋର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ନିଜର ସ୍ଥିତିବାନ ସମ୍ପତ୍ତିକୁ ଭାଗ କରିବା ପାଇଁ ଆବେଦନ କରିଥିଲେ, କିନ୍ତୁ ବହୁତ ଦିନ ବିତି ଯାଇଥିଲେ ମଧ୍ୟ ଆବେଦନର କୌଣସି ସମାଧାନ ହୋଇନଥିଲା। ନିକୁଞ୍ଜ ବାରମ୍ବାର ଆର୍ଆଇ ରମାକାନ୍ତଙ୍କୁ ଏହି ବିଷୟରେ କହିବା ପରେ ମଧ୍ୟ ତାଙ୍କର କୌଣସି କାର୍ଯ୍ୟ ହୋଇନଥିଲା। ସମ୍ପୃକ୍ତ ଆର୍ଆଇ କାର୍ଯ୍ୟ କରିବା ପାଇଁ ତାଙ୍କୁ ଲାଞ୍ଚ ମାଗିଥିଲେ। ଏହି ଘଟଣା ସମ୍ପର୍କରେ ନିକୁଞ୍ଜ ଜଗତସିଂହପୁର ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଏହାପରେ କଟକ ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସର ଏକ ଟିମ୍ ଆର୍ଆଇ ରମାକାନ୍ତ ବେହେରା ନିକୁଞ୍ଜଙ୍କଠାରୁ 4,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ତାଙ୍କୁ କାବୁ କରିଥିଲେ। ପୂର୍ବରୁ ମଧ୍ୟ ଆର୍ଆଇ ରମାକାନ୍ତଙ୍କ ନାମରେ ଲାଞ୍ଚ ନେଉଥିବାର ଅଭିଯୋଗ ହୋଇଆସୁଥିଲା। ଜଗତସିଂହପୁର ସୁଜନ ମୁଦୁଲିଙ୍କ ରିପୋର୍ଟ, ଲୋକଭାଷା।